ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି 12 ତାରିଖ ସେପ୍ଟେମ୍ବର ମାସ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଡେରି ନକରି ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ପିଏମ୍ କିଷାନ ଯୋଜନାର ଟଙ୍କା ଫେରାଇ ନେଇଛନ୍ତି ସରକାର। 81 ହଜାର ଚାଷୀଙ୍କ ନାଁରେ ଥିବା ଲିଷ୍ଟ ଜାରି, ସେଥିରେ ଆପଣ ବି ସାମିଲ ନାହାନ୍ତି ତ? ନୂଆଦିଲ୍ଲୀ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଭୁଲ ଫାଇଦା ଉଠାଉଥିବା ଲୋକଙ୍କ ବିଷୟରେ ଏକ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ପ୍ରକୃତରେ ବିହାର ସରକାର ପ୍ରାୟ 81 ହଜାର ଅଯୋଗ୍ୟ ଚାଷୀଙ୍କଠାରୁ ଟଙ୍କା ପ୍ରତ୍ୟାହାର ପ୍ରକ୍ରିୟାରେ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏମାନେ ହେଉଛନ୍ତି ସେହି ବ୍ୟକ୍ତି ଯାହାକୁ ଆୟକର ଦେବା କିମ୍ବା ଅନ୍ୟାନ୍ୟ କାରଣରୁ କେନ୍ଦ୍ର ସରକାର ଏହି ଯୋଜନାର ଲାଭ ପାଇବାକୁ ଅଯୋଗ୍ୟ ବୋଲି ବିବେଚନା କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଯୋଜନା। ଏହି ଯୋଜନା ଅଧୀନରେ ଗରିବ ଏବଂ ଅର୍ଥନୈତିକ ଦୁର୍ବଳ ଜମି ଧାରଣ କରିଥିବା କୃଷକ ପରିବାରକୁ 3ଟି ସମାନ କିସ୍ତିରେ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବଙ୍ଗୋପସାଗରରେ ସିରିଜ୍ ଲଘୁଚାପ, ସ୍ୱାଭାବିକ ଠାରୁ 2 ଗୁଣ ବର୍ଷା। ଭୁବନେଶ୍ୱର, ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ଆଜି ବଜ୍ରପାତ ସହ ବର୍ଷା ନେଇ 19ଟି ଜିଲ୍ଲାକୁ ସତର୍କ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାକୁ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଆସନ୍ତାକାଲି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପ୍ରଭାବରେ ବର୍ଷାର ପରିମାଣ ଏବଂ ବିସ୍ତୃତି ବଢ଼ିବ। 13 ତାରିଖରେ 70ରୁ 110 ମିଲିମିଟର ବର୍ଷା ନେଇ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 14 ତାରିଖ ପାଇଁ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର 12ଟି ଜିଲ୍ଲାକୁ କରାଯାଇଛି ଆଲର୍ଟ। 19 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ନେବ ଲଘୁଚାପର ରୂପ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 20 ହଜାର ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି, ଆସନ୍ତା 13ରୁ ଆବେଦନ, ଅକ୍ଟୋବର 10 ଶେଷ ତାରିଖ। ଭୁବନେଶ୍ୱର, ରାଜ୍ୟର ନିଯୁକ୍ତି ପାଇବେ 20 ହଜାର କନିଷ୍ଠ ଶିକ୍ଷକ। ରାଜ୍ୟରେ ପ୍ରାଥମିକ ଶିକ୍ଷକ ଅଭାବ ପୂରଣ ପାଇଁ ସେମାନଙ୍କୁ ବର୍ଷିକିଆ ଚୁକ୍ତି ଅର୍ଥାତ୍ ସ୍କିମେଟିକ୍ ଭାବେ ନିଯୁକ୍ତି ଦିଆଯିବ। ଓଡ଼ିଶା ବିଦ୍ୟାଳୟ ଓ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଏହି ନିଯୁକ୍ତି ପ୍ରକ୍ରିୟା ପରିଚାଳନା କରିବ। ଏନେଇ ଓସେପା ୱେବସାଇଟ୍ରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 13ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଥିଲା ବେଳେ ଅକ୍ଟୋବର 10ରେ ଶେଷ ତାରିଖ ରହିଛି। ଆଶାୟୀ ପ୍ରାର୍ଥୀମାନେ ଯେଉଁମାନେ ଆବଶ୍ୟକ ଯୋଗ୍ୟତା ରହୁଛନ୍ତି, ସେମାନେ ଓସେପା ୱେବସାଇଟ୍ osepa.odisha.gov.inରେ ଯାଇ ଆବେଦନ କରିପାରିବେ। ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଏହି ନିଯୁକ୍ତି ପ୍ରକ୍ରିୟା ସମାପ୍ତ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଏହି ନିଯୁକ୍ତିର ସମସ୍ତ ସୂଚନା ଓସେପାର ୱେବସାଇଟ୍ରେ ଜାରି କରାଯାଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତର ବିଦେଶୀ ଋଣ 50 ଲକ୍ଷ କୋଟିରେ ପହଞ୍ଚିଲା, କେତେ ପ୍ରଭାବିତ ହେବେ ସାଧାରଣ ଲୋକ? ନୂଆଦିଲ୍ଲୀ, ଗତବର୍ଷ ଦେଶ ଉପରେ ବିଦେଶୀ ଋଣ ଭାର ବୃଦ୍ଧି ପାଇଥିବା ନେଇ କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବେ ପ୍ରଶ୍ନ ଉଠୁଛି ଯେ ବିଦେଶୀ ଲୋନ୍ ବଢ଼ିବା ଯୋଗୁଁ ଦେଶର ଅର୍ଥନୀତି ଉପରେ ଏହାର ପ୍ରଭାବ ପକାଇଥାଏ କି? ସାଧାରଣ ଲୋକ ସହ ଏହାର କ'ଣ ସମ୍ପର୍କ? ଯାହାର ଉତ୍ତର ଦେବାକୁ ଯାଇ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଆମର ବିଦେଶୀ ଲୋନ୍ ଏବେ ଆୟତ୍ତରେ ଅଛି। ଅର୍ଥନୀତିକୁ ନେଇ କୌଣସି ଚିନ୍ତାଜନକ ସ୍ଥିତି ଆସିନାହିଁ। ଗତ ମାର୍ଚ୍ଚ 2023 ପର୍ଯ୍ୟନ୍ତ ବିଦେଶୀ ଋଣ ବଢ଼ି 624 ଡଲାର ଅର୍ଥାତ୍ 50 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଥିଲା। ଏହା ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ଠାରୁ ଅଧିକ। ସେପଟେ ଅର୍ଥନୀତି ଅନୁପାତରେ ଦେଖିଲେ ବିଦେଶୀ ଋଣ 5.4 ପ୍ରତିଶତରେ ପହଞ୍ଚିଛି। 2021 ଓ 2022 ମୁକାବିଲାରେ 2022 ଓ 2023ରେ ଏହାର ଋଣ 0.9 ପ୍ରତିଶତରେ ପହଞ୍ଚିଛି, ଯାହାକି ପାଖାପାଖି 5.6 ଆରବ ଡଲାର। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସୁନା ଦରରେ ହୋଇଛି ପରିବର୍ତ୍ତନ, ଦାମ୍ ଜାଣି ଖୁସି ହୋଇଯିବେ ଗ୍ରାହକ। ଭୁବନେଶ୍ୱର, ସାଧାରଣତଃ ସ୍ତ୍ରୀମାନେ ସୁନା ପିନ୍ଧି ସଜେଇ ହେବାକୁ ଅଧିକ ଭଲ ପାଆନ୍ତି। ତା ଛଡ଼ା ସ୍ତ୍ରୀମାନେ ସୁନା ପିନ୍ଧିଲେ ଅଧିକ ସୁନ୍ଦର ବି ଦେଖାଯାଆନ୍ତି। ସ୍ତ୍ରୀ ଲୋକଙ୍କୁ କିଛି ଦରକାର ଥାଉ କି ନଥାଉ, ସେମାନେ ସୁନା କିଣିବାରେ ସେମାନେ ସବୁବେଳେ ପ୍ରଥମ। ତେଣୁ ସୁନା କିଣିବାକୁ ଚାହୁଁଥିଲେ ନଜର ପକାନ୍ତୁ ରାଜ୍ୟ ସହ ଦେଶର ପ୍ରମୁଖ ସହରରେ କେତେ ରହିଛି ଆଜିର ସୁନା ମୂଲ୍ୟ। ଗତ କିଛି ଦିନ ହେବ ବଜାରରେ ସୁନାର ଦରରେ ସାମାନ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି ଭାରତୀୟ ବଜାରରେ ସୁନାର ଦର 22 କ୍ୟାରେଟ୍ 10 ଗ୍ରାମ ପ୍ରତି 54,500 ରହିଛି ଏବଂ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 59,450 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମ ପ୍ରତି 54,500 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର 10 ଗ୍ରାମ ପ୍ରତି 59,450 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ମଧ୍ୟ କେତେକ ସ୍ଥାନରେ ସୁନାର ଦର ସ୍ଥିର ରହିଥିବା ବେଳେ ଅନ୍ୟ କେତେକ ସ୍ଥାନରେ ଏହାର ଦରରେ ସାମାନ୍ୟ ବୃଦ୍ଧି ହୋଇଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏଲ୍ଆଇସି ଆଣିଛି ନୂଆ ଜୀବନଶାନ୍ତି ପଲିସି। ଏହି ବୟସ ମଧ୍ୟରେ କୌଣସି ବି ବ୍ୟକ୍ତି ପାଇପାରିବେ ମାସିକ 11,000 ଟଙ୍କା ପେନ୍ସନ୍। ନୂଆଦିଲ୍ଲୀ, ଏଲ୍ଆଇସିର ଜୀବନଶାନ୍ତି ପଲିସିରେ ନିବେଶ କରି ଆପଣ ପ୍ରତି ମାସରେ ଘରେ ବସି ପାଇପାରିବେ 11,000 ଟଙ୍କା ପେନ୍ସନ୍। ଏହି ପଲିସିରେ ନିବେଶ କରି ଆପଣ ଅବସର ପରେ ପେନ୍ସନ୍ର ଲାଭ ଉଠାଇ ପାରିବେ। ଏହା ଏଲ୍ଆଇସିର ଏକ ଆନୁଇଟି ପ୍ଲାନ୍, ଅର୍ଥାତ୍ ଏହି ପଲିସିକୁ କ୍ରୟ କରିବା ମାତ୍ରେ ଆପଣଙ୍କ ପେନ୍ସନ୍ ରାଶି ଧାର୍ଯ୍ୟ ହୋଇଯିବ। ଏହି ପଲିସିରେ ଆପଣଙ୍କୁ 2 ଗୋଟି ଅପସନ୍ ମିଳିବ। ପ୍ରଥମ ଡେଫର୍ଡ ଆନୁଇଟି ଫର୍ ସିଙ୍ଗଲ ଲାଇଫ୍ ଓ ଦ୍ୱିତୀୟ ଡେଫର୍ଡ ଆନୁଇଟି ଫର୍ ଜଏଣ୍ଟ ଲାଇଫ୍। ପ୍ରଥମ ଅପସନ୍ ଲାଗି ଆପଣ ଜଣେ ବ୍ୟକ୍ତିଙ୍କ ଲାଗି ପେନ୍ସନ୍ ସ୍କିମ୍ କ୍ରୟ କରିପାରିବେ। 30ରୁ 79 ବର୍ଷ ମଧ୍ୟରେ କୌଣସି ବି ବ୍ୟକ୍ତି ଏହି ପେନ୍ସନ୍ ସ୍କିମ୍ କ୍ରୟ କରିପାରିବେ। ଏହି ସ୍କିମ୍କୁ କିଣିବା ଲାଗି ଆପଣଙ୍କୁ ଅତି କମ୍ରେ 1,50,000 ଟଙ୍କା ନିବେଶ କରିବାକୁ ହେବ। ଆପଣଙ୍କୁ ପଲିସି ପସନ୍ଦ ନ ଆସିଲେ ଆପଣ ଏହାକୁ କେବେ ବି ସରେଣ୍ଡର କରିପାରିବେ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭୁବନେଶ୍ୱରରେ ଡେଙ୍ଗୁ ସ୍ଥିତି ଅଣାୟତ୍ତ। କ୍ୟାପିଟାଲ ହସ୍ପିଟାଲରେ ଖୋଲିବ ସ୍ୱତନ୍ତ୍ର ଟେଷ୍ଟିଂ ସେଣ୍ଟର। 4ଟି ଯାକ ସିଏଚ୍ସିରେ ଖୋଲିବ ଡେଙ୍ଗୁ ୱାର୍ଡ। ରାଜଧାନୀ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ସ୍ୱତନ୍ତ୍ର ଟେଷ୍ଟିଂ ସେଣ୍ଟର ସହିତ 4ଟି ଯାକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡେଙ୍ଗୁ ୱାର୍ଡ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡକ୍ଟର ଲକ୍ଷ୍ମୀଧର ସାହୁ କହିଛନ୍ତି, ଆସନ୍ତାକାଲିଠାରୁ ଡେଙ୍ଗୁ ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଖୋଲିବ ସ୍ୱତନ୍ତ୍ର ଟେଷ୍ଟିଂ ସେଣ୍ଟର। ଏଠାକୁ ଦୈନିକ ପ୍ରାୟ 500 ଲୋକ ଡେଙ୍ଗୁ ଟେଷ୍ଟ କରାଇବା ପାଇଁ ଆସୁଛନ୍ତି। ଏହି ଭିଡ଼ କମାଇବା ପାଇଁ ସ୍ୱତନ୍ତ୍ର ଟେଷ୍ଟିଂ ସେଣ୍ଟର ଖୋଲିବାକୁ ନିଷ୍ପତ୍ତି ହୋଇଛି। ସେ କହିଛନ୍ତି, ଏବେ ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲରେ 60ରୁ 70 ଜଣ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ସେଥିମଧ୍ୟରୁ ପ୍ରାୟ 15 ଜଣ ଆଡମିସନ୍ ହେଉଛନ୍ତି। ଏବେ ବେଡ୍ରେ 62 ଜଣ ରୋଗୀ ଅଛନ୍ତି। ସ୍ୱତନ୍ତ୍ର ବେଡ୍ ନଥିବାରୁ ଫୋଲ୍ଡିଂ ଖଟ କିଣାଯାଇ ତଥା ବନ୍ଦ ଥିବା କ୍ୟାଥୋଲ୍ୟାବ୍ ରୁମ୍କୁ ଡେଙ୍ଗୁ ରୋଗୀଙ୍କ ଚିକିତ୍ସା ଲାଗି ବ୍ୟବହାର କରାଯାଉଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗ୍ରାହକମାନଙ୍କ ପାଇଁ ଆସିଲା ଖୁସି ଖବର। ମାତ୍ର 99 ଟଙ୍କାରେ ମିଳୁଛି ଅନଲିମିଟେଡ୍ ଡାଟା। ବନ୍ଧୁଗଣ, ଏୟାରଟେଲର ଦମଦାର ରିଚାର୍ଜ ପ୍ଲାନ୍। ମାତ୍ର 99 ଟଙ୍କାରେ ମିଳୁଛି ଅନଲିମିଟେଡ୍ ଡାଟା। ଗ୍ରାହକଙ୍କୁ ଏୟାରଟେଲର ନୂଆ ଉପହାର। ଟେଲିକମ୍ କମ୍ପାନୀଗୁଡ଼ିକ ଗ୍ରାହକଙ୍କ ପାଇଁ ନୂଆ ନୂଆ ରିଚାର୍ଜ ପ୍ଲାନ୍ ନେଇଛନ୍ତି। ଗ୍ରାହକଙ୍କ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଅଫର୍ ମଧ୍ୟ ପ୍ରଦାନ କରାଯାଉଛି। ଗ୍ରାହକକୁ ବାନ୍ଧି ରଖିବା ସହ ନୂଆ ଗ୍ରାହକ ଯୋଡ଼ିବା ପାଇଁ ଟେଲିକମ୍ କମ୍ପାନୀଗୁଡ଼ିକ ଅନେକ ଅଫର୍ ଓ ଫ୍ରି ସବସ୍କ୍ରିପସନ୍ ମଧ୍ୟ ପ୍ରଦାନ କରୁଛନ୍ତି। ଯଦି ଆପଣ ଜଣେ ଏୟାରଟେଲର ଗ୍ରାହକ, ତେବେ ଆପଣଙ୍କ ପାଇଁ ଆମେ ଖୁସି ଖବର ନେଇକରି ଆସିଛୁ। ଏୟାରଟେଲ ଏକ ଶସ୍ତା ଯୋଜନା ପ୍ରଣୟନ କରିଛି, ଯାହା ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରକୃତରେ କମ୍ପାନୀ ବ୍ୟବହାରକାରୀମାନଙ୍କ ପାଇଁ 99 ଟଙ୍କା ଯୋଜନା ଆରମ୍ଭ କରିଛି। ଯଦିଓ ଏୟାରଟେଲର ବିଭିନ୍ନ ଆବଶ୍ୟକତା ପୂରଣ କରିବାକୁ ଅନେକ ଯୋଜନା ରହିଛି, କିନ୍ତୁ ଡାଟା ପ୍ୟାକ୍ ଉପଯୋଗୀ ହୁଏ ଯେତେବେଳେ ଉପଭୋକ୍ତାମାନେ ସେମାନଙ୍କ ବିଦ୍ୟମାନ ଯୋଜନା ସହିତ ପାଇଥିବା ଡାଟା କୋଟା ଶେଷ କରନ୍ତି। ଗ୍ରାହକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ କମ୍ପାନୀ 99 ଟଙ୍କା ଯୋଜନା ପ୍ରସ୍ତୁତ କରିଛି। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟର ମହିଳାମାନଙ୍କୁ ଇ କାର୍ଡ ପ୍ରଦାନ କରିବେ ରାଜ୍ୟ ସରକାର। କ୍ୟାବିନେଟ୍ ବୈଠକରେ ବାଜିପାରେ ମୋହର। ଭୁବନେଶ୍ୱର, ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ମଧ୍ୟାହ୍ନ 12ଟାରେ ଲୋକସେବା ଭବନରେ ଏହି ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇପାରେ। ଅନେକ କିଛି ପ୍ରକଳ୍ପ ଉପରେ ମୋହର ମାରିପାରନ୍ତି ରାଜ୍ୟ ସରକାର। ତେବେ ଏହା ଭିତରେ ସବୁଠୁ ଚର୍ଚ୍ଚାରେ ରହିଛି ମିଶନ ଶକ୍ତି। ମିଶନ ଶକ୍ତି ମହିଳାମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ପ୍ରକଳ୍ପ ରାଜ୍ୟ ସରକାର ଘୋଷଣା କରିପାରନ୍ତି ବୋଲି ଆଶା କରାଯାଉଛି। ଏଥିରେ ମହିଳାମାନଙ୍କୁ ଇ କାର୍ ପ୍ରଦାନ କରିବା ନେଇ ନିଷ୍ପତ୍ତି ନିଆଯାଇପାରେ।